ସାଧୁଙ୍କ ଚରିତ୍ର। ଜଣେ ସାଧୁ ଥିଲେ। ତାଙ୍କ ଆଚରଣ ଓ ଉଚ୍ଚାରଣ ଦ୍ୱାରା ସେ ଅଞ୍ଚଳର ଲୋକେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ତାକୁ ସହି ପାରୁନଥିଲେ ଜଣେ ଈର୍ଷାଳୁ ପଣ୍ଡିତ। ପଣ୍ଡିତଙ୍କ ପ୍ରରୋଚନାରେ କିଛି ଲୋକ ସାଧୁଙ୍କ ଚରିତ୍ର ସଂହାର ଲାଗି ଗୁଜବ ରଟନା କଲେ। କିନ୍ତୁ ସ୍ଥାନୀୟ ଲୋକେ ସବୁ ଶୁଣିଲେ ବି କିଛି ପ୍ରତିକ୍ରିୟା ପ୍ରକଟ ନ କରି ପୂର୍ବ ଭଳି ସମୟ ଅସମୟରେ ବିଭିନ୍ନ ଉପଦେଶ ଲାଗି ସାଧୁଙ୍କ ନିକଟକୁ ଯିବାକୁ ଲାଗିଲେ। ଥରେ ପଣ୍ଡିତ ମହାଶୟ ଜଣେ ବୃଦ୍ଧଙ୍କୁ ପଚାରିଲେ, ତୁମେମାନେ ସେ ସାଧୁଙ୍କ ବିଷୟରେ ଏତେ କଥା ଶୁଣିଲା ପରେ ବି ତାଙ୍କ ପାଖକୁ ଯାଉଛ, କାହିଁକି? ବୃଦ୍ଧ କହିଲେ, କାରଣ ଆମେ ତାଙ୍କ ବିଷୟରେ ଯାହା ଶୁଣୁଛୁ ସେସବୁ ମିଛ କଥା ବୋଲି ଜାଣୁଛୁ। ପଣ୍ଡିତ ଟିକେ ଉତ୍ତେଜିତ ହୋଇ କହିଲେ, ମିଛ କଥା? ଯଦି ମିଛ ହୋଇଥାନ୍ତା ତେବେ ସେ ନିଜେ ଏହାର ପ୍ରତିବାଦ କରିବାକୁ ଆସିଥାନ୍ତେ। ସତ ବୋଲି ପ୍ରତିବାଦ କରିବାର ସାହସ ଜୁଟାଇ ପାରୁନାହାନ୍ତି। ବୃଦ୍ଧ କହିଲେ, ତା ମାନେ ଆପଣ ଅସଲ ତତ୍ତ୍ୱଟି ବୁଝିନାହାନ୍ତି। ଶୁଣନ୍ତୁ, ସାଧୁ ଜାଣନ୍ତି ଯେ ତାଙ୍କ ଚରିତ୍ର ଆଦୌ ଦୁର୍ବଳ ନୁହେଁ। ତେଣୁ କୌଣସି ମିଛ କଥା ଶୁଣି ନିଜ ଚରିତ୍ର ସପକ୍ଷରେ କହିବା ଅର୍ଥ ନିଜ ଚରିତ୍ର ଉପରେ ପ୍ରତ୍ୟୟ ନାହିଁ ବୋଲି ପ୍ରମାଣ ଦେବା। ଦ୍ୱିତୀୟରେ, ଗୁଜବ ରଟନାକାରୀ ବିରୋଧରେ କିଛି କହିବା ଅର୍ଥ ଗୁଜବକୁ ଗୁରୁତ୍ୱ ଦେବା, ଯାହା ସମ୍ପୂର୍ଣ୍ଣ ମିଛ ଓ ଅସାର। ଯାହା ଅସାର ତା ଲାଗି ପୁଣି ସମୟ ଓ ଶକ୍ତି କ୍ଷୟ। ପଣ୍ଡିତ ମହାଶୟ କିଛି ନ କହି ନୀରବ ରହିଲେ।